ପୂର୍ବ ଭିଡ଼ିଓଟା ଦେଖିଥିଲେ, ମାଆଙ୍କ ମହାନବମୀ ପୂଜା ପାଇଁ ନା ଘି ପିଠା ତିଆରି କରିଥିଲି। ମାଆଙ୍କ ପାଇଁ ଭୋଗ ଯୋଗାଡ଼ କରିଦେଇକି ଆମେ ସମସ୍ତେ ବାହାରି ଯାଇଥିଲୁ। ମାଆଙ୍କ ପାଖରେ ଭୋଗ ଥୋଇ ଦେଇ ନା ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ବଡ ନାନୀଙ୍କ ଘରେ। ନାନୀ ଘରେ ପହଞ୍ଚି ଯାଇ ଦେଖିନା ନାନୀ ଆମର କଣ ଖାଉଛନ୍ତି। ମୋ ନାନୀ, କଣ ଖାଉଛ ଦଉନା? ସେ କହିଲେ, ତମେ ବସ, ମୁଁ ତମ ପାଇଁ ଆଣୁଛି। ସତକୁ ସତ ଭଣଜା ବୋଉ ମୋର କାକରା ନେଇ ଆସିଲେ। କହିଲେ, ମାଇଁ ନିଅ, ଗୋଟେ ଖାଇବ। ମୋ ନା ନା, ମୁଁ ସତରେ ଖାଇବି ନା କଣ? ମୁଁ ଗେଲରେ କହିଦେଲି ନା, ଘରେ ବା ଭୋଗ ଥୁଆ ହେଇଛି, ମୁଁ ଗଲେ ପଣା କଲେ ପିଇବି। ଯେତେ ମନା କଲେ ନା ଭଣଜା ବୋଉ ମୋର ଶୁଣିଲେନି। କହିଲେ, ମାଇଁ, ଆମ ଘରକୁ ଆସିଛ ମାନେ ଖଣ୍ଡେ ଖାଇକି ଯିବ। ନାନୀ ଭଣଜା ବୋଉ ଦୁହେଁ ମିଶିକି ମତେ ଟିକେ ଖୁଆଇ ଦେଇଥିଲେ। ସତରେ ଏମାନଙ୍କ ଭଲ ପାଇବା ଦେଖିଲେ ନା ମୋ ପେଟ ତ ପୁରିଯାଏ। ତାପରେ ନାନୀ ଟିକେ ଚା କରିଦେଇଥିଲେ, ଆମେ ସବୁ ପିଇକି ନା ପଳେଇଥିଲୁ ପୁଣି ମାଙ୍କ ପାଖକୁ। ମାଙ୍କ ଦର୍ଶନ କରିକି ଘରକୁ ପଳେଇ ଆସିଥିଲୁ। ଘରେ ଆସି ପହଞ୍ଚୁ ପହଞ୍ଚୁ ନା ସମସ୍ତଙ୍କ ପାଇଁ ପଣା କରିଦେଇଥିଲି। କାହିଁକି ନା ମଙ୍ଗଳା ମାଙ୍କ କତୁ ଯୋଉ ଭୋଗ କରିକି ଆଣିଥିଲେ, ସେ ସବୁ ଥୁଆ ହେଇଥିଲା। ଭୋଗ ଚକୁଡ଼ିଲେ ତ କେହି ଖାଇବେନି। ପଣା କରିଦେଇ ନା ସମସ୍ତେ ଗିଲାସ ଗିଲାସ ପିଇ ଦେଇଥିଲୁ। ଆଜି ତ ଥିଲା ମାଙ୍କର ମହାନବମୀ ପୂଜା, କାଲି ହେଲା ଦଶମୀ। ଦଶମୀ ଦିନ ନା ମାଙ୍କ ପାଖରୁ ମାଙ୍କୁ ଅଣା ହବ, ତାପରେ ତନ୍ତ ଅନୁକୂଳ ହବ, ତାପରେ ରାତିକି ନା ସବୁ ବନ୍ଧୁବାନ୍ଧବ ଘରକୁ ଆସିବେ ଦେଖିବାକୁ ବୁଲି ବୁଲି। ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।